ଯେ ପାରମ୍ପରିକ ନୃତ୍ୟ ଏହି ପଦଯାତ୍ରାରେ ସାମିଲ ହେଉଛି ଏବଂ ଏହି ଯେଉଁ ସଂକଳ୍ପ ପଦଯାତ୍ରାରେ ପାରମ୍ପରିକ ଆଦିବାସୀ ସାନ୍ତାଳ ଆଦିବାସୀଙ୍କର ଯେଉଁ ରହିଛି ପାରମ୍ପରିକ ନୃତ୍ୟ ତାହା ମଧ୍ୟ ଏଥିରେ କରାଯାଉଛି। ତା ସହିତ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ବ୍ୟବହାର କରାଯାଇଛି ଏବଂ ସବୁ ଗୋଟିଏ କଥା ବା ଗୋଟିଏ ଚିତ୍ର ସେଥିରେ ସ୍ପଷ୍ଟ ହେଉଛି ଯେ ଆଗାମୀ ସମୟରେ ବିଜେପି ଲୋକମାନଙ୍କ ନିକଟରେ ଯେଉଁ ପହଞ୍ଚିବା ପାଇଁ ଆହୁରି ଅଧିକ ଉଦ୍ୟମ କରୁଛି, ଆହୁରି ଅଧିକ ଗ୍ରାସ ରୁଟ୍ରୁ କିପରି ଭାବରେ କର୍ମୀମାନେ ଯାଇକି ଲୋକମାନଙ୍କ ନିକଟରେ ପହଞ୍ଚିବେ, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ କିପରି ଭାବରେ ପହଞ୍ଚା ଯାଇପାରିବ ସେ ନେଇ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ଏବଂ ଏହା ସହିତ ଆହୁରି ଯଦି ଆପଣ ଦେଖିବେ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଆମେ ଦେଖାଉଥିଲୁ ଯେ ସବୁ କର୍ମୀମାନେ ଖାସ କରିକି ଯୁବକଙ୍କଠାରୁ ଆରମ୍ଭ କରି କି ବରିଷ୍ଠ ବ୍ୟକ୍ତିମାନେ ସେମାନେ ମଧ୍ୟ ଆସିକି ଯୋଗ ଦେଉଛନ୍ତି, ସେମାନେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ଆଗକୁ ମଧ୍ୟ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପାଦେ ପାଦେ ସେମାନେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ରହିଛି, ଖୁସି ମଧ୍ୟ ରହିଛି, ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ଆମେ ଗୋଟିଏ କଥା କହିପାରିବା ଯେ ଆହୁରି ବିଜେପି ମଧ୍ୟ ଆଗକୁ କେତେ ଯିବ ଏବଂ ଆହୁରି କେତେ ଯେଉଁ ରହିଛି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଆପଣ ଦେଖିଥିବେ, ଆହୁରି ଉତ୍ସାହ ମଧ୍ୟ ବଢ଼ିବ କାହିଁକିନା ଆହୁରି ଗୋଟିଏ ଯେହେତୁ ମଣ୍ଡଳସ୍ତରୀୟ ବୈଠକ ମଧ୍ୟ ରହିଛି ଏବଂ ସେ ମଣ୍ଡଳସ୍ତରୀୟ ବୈଠକ ଆହୁରି କେମିତି ଉଦ୍ୟମ ସଫଳତା ସହିତ ସେ ମଣ୍ଡଳ ବୈଠକ ମଧ୍ୟ ହେବ ତାକୁ ମଧ୍ୟ ମଧ୍ୟ ଫୋକସ୍ କରାଯାଇଛି ଏବଂ ଆମେ ଦେଖୁଥିବେ ଦୃଶ୍ୟ ଆହୁରି ଯେହେତୁ ନେତୃବୃନ୍ଦ ମଧ୍ୟ ଆସିକି ସାମିଲ ହେଉଛନ୍ତି, ସେମାନେ ମଧ୍ୟ ଆସିକି ସାମିଲ ହେବେ ଏବଂ ରାସ୍ତାରେ ଅପେକ୍ଷା କରିଥିବା ଅନେକ ବିଜେପିର ମଣ୍ଡଳସ୍ତରୀୟ ନେତୃବୃନ୍ଦ ସେମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସମର୍ଥନ ମଧ୍ୟ କରୁଛନ୍ତି ଏବଂ ଏହା ସହିତ ବିଜେପିକୁ ଗ୍ରାସ ରୁଟ୍ରୁ କେମିତି ଆହୁରି ଆଗକୁ ନିଆଯିବ, ଆହୁରି ଆଗକୁ ଦଳ ବଢ଼ିବ ମଜବୁତ ହେବ ସେ ନେଇ ବର୍ତ୍ତମାନ ଏହି ପଦଯାତ୍ରା ମାଧ୍ୟମରେ ଉଦ୍ୟମ କରାଯାଉଛି। ଆପଣମାନେ ସେମାନଙ୍କ ଦୃଶ୍ୟ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଂକଳ୍ପ ପଦଯାତ୍ରା ଆହୁରି ମଧ୍ୟ ଆଗକୁ ବଢ଼ୁଛି, ବିଜେପିର ନେତୃବୃନ୍ଦ କର୍ମୀ ନେତା ସମସ୍ତେ ଆଗକୁ ବଢ଼ୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ସହିତ ପାଦେ ପାଦେ ସେମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି। ତ ସମସ୍ତଙ୍କ ମନ ଭିତରେ ଗୋଟିଏ ନା ଗୋଟିଏ ଉତ୍ସାହ ରହିଛି, ସମସ୍ତେ ଅଧିକ ଉତ୍ସାହିତ ମଧ୍ୟ ଥିଲେ, ଖାସ କରିକି କର୍ମୀମାନଙ୍କ ମଧ୍ୟରେ ଯେଉଁ ପ୍ରକାର ବର୍ତ୍ତମାନ ଜୋସ୍ ଭର୍ତ୍ତି କରାଯାଇଛି ଯେ ଆଗାମୀ ସମୟରେ ସେମାନେ ଆହୁରି କିପରି ଭାବରେ ମଜବୁତ ହୋଇକି ବିଜେପି ପାଇଁ କାର୍ଯ୍ୟ କରିବେ ସେ ନେଇ ଯେହେତୁ ସମସ୍ତଙ୍କୁ ଗୁରୁମନ୍ତ୍ର ଦିଆଯାଇଛି, କାହିଁକି ତାଙ୍କର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଯେହେତୁ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଏହି ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ମଧ୍ୟ ମେସେଜ୍ ମଧ୍ୟ ଦେଉଛନ୍ତି ଏବଂ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ଦୃଶ୍ୟ ମଧ୍ୟ ଦେଖୁଥିଲୁ ଆପଣଙ୍କୁ ପଦଯାତ୍ରାଟି ଆହୁରି ମଧ୍ୟ ଆଗକୁ ବଢ଼ି ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ମଧ୍ୟ ଯିବାର ରହିଛି କାରଣ ଆଉ କିଛି ବାଟର ଅପେକ୍ଷା ଏବଂ ତାପରେ ନିଶ୍ଚିତ କଲି ଯେଉଁ ବ୍ଲକ ମଣ୍ଡଳସ୍ତରୀୟ ବୈଠକ ତାହା ମଧ୍ୟ ଆରମ୍ଭ ହେବ। ଦେଖୁଥିବେ ଏଠି ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ସମସ୍ତେ ଯୋଉ ଅଛନ୍ତି ମହାଙ୍ଗା ବିଜେପିର ବିଧାନସଭା ପ୍ରାର୍ଥୀ ବା ବିଜେପି ନେତା ସାରଦା ପ୍ରଧାନ ସଦାବୁ ଯେଉଁ ସଂକଳ୍ପ ପଦଯାତ୍ରା କର୍ମୀମାନଙ୍କ ମଧ୍ୟରେ ଗୋଟେ ଜୋର ଗୋଟେ ଗୋଟେ ବଢ଼ିଛି ବର୍ତ୍ତମାନ ଆଜି ଦୁଇଟି ମଣ୍ଡଳର ପ୍ରଭାବ ଯୋଜନାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ କିନ୍ତୁ ଗୋଟା ମଣ୍ଡଳରୁ ଆର ମଣ୍ଡଳ ଆଜି ଯେହେତୁ ସାହିତ୍ୟ ସଂସ୍କୃତି ମାଠିକି ଓଡ଼ିଶାର ବରପୁତ୍ର ହେଉଛନ୍ତି, ଆଜି ଦଳ ନାହିଁ, ଧର୍ମ ନାହିଁ, ଜାତି ନାହିଁ, ଆଜି ସମସ୍ତେ ଏକକାର ହେଇଯାଇଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ ସ୍ୱାଗତ କରିବା ପାଇଁ। ତେଣୁ କରି ଆଜି ଯେଉଁ ସଂକଳ୍ପ ଯାତ୍ରା ହେଉଛି ସେଥିରେ ହଜାର ହଜାର ଲୋକ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। କର୍ମୀମାନଙ୍କୁ ଆପଣମାନେ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ରାଜ୍ୟ ନେତୃବୃନ୍ଦ ଥିଲେ, କର୍ମୀମାନଙ୍କୁ ଆପଣମାନେ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି ଯେ ଆଗାମୀ ସମୟରେ କେମିତି ଯିବେ ଲୋକମାନଙ୍କ ନିକଟରେ ପହଞ୍ଚିବେ ଆହୁରି ଅଧିକ ମଧ୍ୟ କାର୍ଯ୍ୟ କରିବେ। 24 ଜୋନ୍ର ଅକ୍ଷରସ୍ୱର ମଣ୍ଡଳରେ ଗୁରୁମନ୍ତ୍ର ଦେଲେ ଏବଂ ତାପରେ ନିଶ୍ଚିନ୍ତ କହିଲି ମଣ୍ଡଳରେ ରାଧାକୃଷ୍ଣ ମଣ୍ଡପରେ ମଧ୍ୟ ସେ ତାଙ୍କର କର୍ମୀମାନଙ୍କ ପାଇଁ ଗୁରୁମନ୍ତ୍ର ଦେବେ। ଆଜି ଯାହା ଅନୁଭବ କରାହଉଛି ତାଙ୍କ ଗୁରୁମନ୍ତ୍ର ପାଇକି ଆଜି କର୍ମୀମାନେ ବହୁ ଉତ୍ସାହିତ ଅଛନ୍ତି। କର୍ମୀମାନଙ୍କର ଲୋକମାନଙ୍କ ସମାଗମ ଗଠନ ଦେଖିବାକୁ ମିଳୁଛି, କଣ ସନ୍ଦେଶ ବର୍ତ୍ତମାନ ଦେଉଛି? ନାଇଁ, ଦେଖାଯାଉଛି ଓଡ଼ିଶାର ଭ୍ରଷ୍ଟାଚାର ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ଏ ଯେଉଁ ଲଢେଇ ଭାରତୀୟ ଜନତା ପାର୍ଟି କରିଛି ଯାହାର ନେତୃତ୍ୱ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଉଛନ୍ତି, ତାଙ୍କ ପ୍ରତି ଏ ଯୋଉ ସାହିତ୍ୟ ମାଟି, ଏ କର୍ମବୀର ଗୌରୀଶଙ୍କର ମାଟି, ଏ ଗଣକବି ବୈଷ୍ଣବପାଣୀ ମାଟି, ଏ ବାଗ୍ମୀ ବିଶ୍ୱନାଥଙ୍କର ମାଟି, ପଲ୍ଲୀକବି ନନ୍ଦ କିଶୋର ବଳର ମାଟି, ଏ ଯୋଉ ସମର୍ଥନ ଦେଉଛି ଏଥିରେ 2023 ଆରମ୍ଭରୁ ଏ ଯୋଉ ସ୍ପଷ୍ଟ ପ୍ରମାଣ ହେଉଛି ଓଡ଼ିଶାର ପରିବର୍ତ୍ତନ ନିଶ୍ଚିନ୍ତ ଏବଂ ମାଙ୍କର